ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ। ମା ଆଜି ଠାକୁରଟି ଯାକ ଖାଲି ଆପଣଙ୍କୁ ନୀତି ଶିକ୍ଷା ଦେଇଦେବି। ଆଜିକାଲି ଘରକୁ ଗଲା ବେଳକୁ ଗଣ୍ଠି ଫୁଲ ହେଇଯାଇଥିବ। ଆପଣ କହିବେ ଯାହା ହଉ, ଆଜି ରାତି ତିନିଟା ପର୍ଯ୍ୟନ୍ତ ପାଲା, ତିନିଟା ଭିତରେ ବହୁତ କିଛି ଆମେ ନେଇକି ଯାଇଛୁ। କଣ ବିଷୟରେ ସରିଲି ସରିଲି ପାଞ୍ଚ ଦିନ ବିଷୟରେ ଲକ୍ଷ୍ୟ କରିବେ, ଦିନକୁ ଦିନ ସମୟ ଗଡ଼ିଗଲା। ଭଗବାନଙ୍କ ଦରବାରରେ ମୁଁ ତ କେବେ କିଛି କାହାର ଅନିଷ୍ଟ କରିନି, ଦାନ କରିଛି, ଧର୍ମ କରିଛି, ସତ୍ୟ କରିଛି, ନ୍ୟାୟ କରିଛି, ଧର୍ମ ମାର୍ଗରେ ମୁଁ କରିଥାନ୍ତି। ତାହେଲେ କଣ ପାଇଁ ମୁଁ କୋଳ ଯଦି ଭଗବାନ କୋଳରେ ସନ୍ତାନ ସନ୍ତତି ଯେ ନଦେବେ, ତାହେଲେ ପରିବାରରେ ମୁଁ ଆଉ କାହିଁକି ରହିବି। ଦିନେ ବ୍ରାହ୍ମଣ ଆତ୍ମଦେବ ଘରୁ ଗୋଡ କାଢ଼ିଲା, ଘର ଛାଡ଼ି ଚାଲିଗଲା, ଚାଲିଗଲା ଗୋଟାଏ ବିରାଟ ବଟବୃକ୍ଷ, ବଟବୃକ୍ଷ ତଳେ ଚତା ଧାରି ବସିଲା। ଆତ୍ମହତ୍ୟା କରି
ଜୀବନରେ ଆତ୍ମହତ୍ୟା ଠାରୁ ବଳି ପାପ ଜଗତରେ ନାହିଁ। ସନ୍ନ୍ୟାସୀ କହେ ହଁ ତମେ ବ୍ରାହ୍ମଣ ଆଜ୍ଞା ତମେ ପୁରା ଜାତି ଶ୍ରେଷ୍ଠ ବର୍ଣ୍ଣନା ବ୍ରାହ୍ମଣ ଗୁରୁ ଅନେକ ଶିକ୍ଷା ଦେଲା ଭାଗବତ କହିଛନ୍ତି ପରା Bye।
ଯେତେବେଳେ ନବୀ ପ୍ରପାତ ଯୁଗ ପ୍ରକ୍ଷଳା ଯୋଉ ଘରେ ବ୍ରାହ୍ମଣଙ୍କର ପାଦ ଧୂଳି ପଡେ ନା, ଯୋଉ ଘରେ ହୋମ ଟିକେ ହୁଏ ନା, ସ୍ୱାହା ଶବ୍ଦ ଶୁଭେ ନା, ସଦା ଶବ୍ଦ ଶୁଭେ ନା, ଯୋଉ ଘରେ ଶିଶୁର ଶୁଭେ ନା, ଯୋଉ ଘରେ ହରିକୀର୍ତ୍ତନ ହୁଏ ନା, ସେ ଘରଟା ଘର ହେଇଥିଲେ ବି ସିଏ ମଶାଣୀ ସଦୃଶ। ସନ୍ନ୍ୟାସୀ ମନ୍ତ୍ର ପୁତ କରିଦେଇ ଶୂନ୍ୟକୁ ହସ୍ତ କରିଦେବେ, ଆସି ସନ୍ନ୍ୟାସୀଙ୍କ ହାତରେ ଗୋଟେ ଫଳ ଆସି ପହଞ୍ଚିଲା, ଫଳ ସନ୍ନ୍ୟାସୀଙ୍କ ହାତରେ ଦେଇଦେଲେ ବ୍ରାହ୍ମଣ ବ୍ରାହ୍ମଣୀ ବ୍ରାହ୍ମଣୀ ଖାଇବ, ଖାଇଲେ ତମ ବ୍ରାହ୍ମଣୀ ଗର୍ଭବତୀ ହବ, ତମ କୂଳରେ ଗୋଟେ ସନ୍ତାନ ଜନ୍ମ ହେଲେ। ସନ୍ନ୍ୟାସୀ ଦେବ ମତେ ବୁଝାଇ ଦିଅନ୍ତୁ ଫଳ ଖାଇବାର ବିଧି ବିଧାନ ଟିକେ। ହଁ ହଁ, ବିଧି ବିଧାନ କେମିତି ଖାଇବ ଟିକେ ବସିଲୁ। ଗର୍ଭବତୀ ନାରୀ ପାଇଁ କେତେକ ବିଧିବିଧାନ ଅଛି, ଗର୍ଭବତୀ ନାରୀ ପାଇଁ ବିଧିବିଧାନ ଅଛି, ତା ମାନେ କଣ ଲକ୍ଷ୍ୟ କରନ୍ତୁ ଛୁଆଟେ ଗର୍ଭରେ ଅଛି, ମାର ରୀତିନୀତି ଚାଲିଚଳଣକୁ ସେ ଅନୁକରଣ କରୁଛି। ଯେତେ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ବୁଝେଇବା ଆଜ୍ଞା, ଆପଣମାନେ ତ ଅଳ୍ପ ଲୋକ ଅଛନ୍ତି, ଏତେ ସଭା ଯେତେ ଲୋକ ଥିଲେ ନୀତି ବାଣୀ ଶୁଣିଲା ବେଳେ ଆଜ୍ଞା, ଛୁଆଟେ ଗର୍ଭରେ ଥିଲାବେଳେ ପରିବାରର ନୀତି ନ୍ୟାୟ ଆଦର୍ଶକୁ ନେଇ ଜନ୍ମ ପ୍ରମାଣ ଆପଣ ଦେଖନ୍ତୁ। ଗୋଟେ ପୁଅ ହେଉଛି ପୁରାଣର ଅଭିମତ, ମାତୃ ଗର୍ଭରେ ଥିଲାବେଳେ ଚକ୍ର ବିହ ପ୍ରବେଶ କଥା ଶିଖିଲା, ତାକୁ ଅର୍ଜୁନ ଶିଖେଇଛି ନା, ଗର୍ଭରେ ଥାଇ ଶିଖିଲା। ଆଉ ଗୋଟାଏ ପୁଅ ହିରଣ୍ୟ କଶିପୁର ପୁଅ, ରାକ୍ଷସର ପୁଅ, ରାକ୍ଷସର କଥା ବିଷ୍ଣୁଭକ୍ତ କେମିତି ହେଲା, ମାତୃ ଗର୍ଭରେ ଥିଲାବେଳେ ମାର ସଂସ୍କାର, ମାର ଆଦର୍ଶ, କୟାଧୁର ବିଷ୍ଣୁ ଭକ୍ତିର ଅନୁପ୍ରାଣିତ ହୋଇ ପୁଅଟା ବିଷ୍ଣୁ ଏବଂ ଜଗତର ମଙ୍ଗଳରେ ନିଜକୁ ବ୍ରତି କଲେ ଏ ଯୋଉ ଛୁଆଟା ଜନ୍ମ ନବ ସେ ଗୋଟେ ଧର୍ମବନ୍ତ ନ୍ୟାୟବନ୍ତ ଶିଶୁ ଜନ୍ମ ନବ, ଫଳ ଧରି ବ୍ରାହ୍ମଣ ଆନନ୍ଦରେ ଗଲା। ଆଜ୍ଞା, ଏ ସନ୍ନ୍ୟାସୀ ଜଣକ କିଏ? ଏଇ ହଉଛନ୍ତି ଦେବର୍ଷି ମା କଥାଟାକୁ ରଖିଥିଲି ନା ନମିଶାରଣ୍ୟରେ, ନୈମିଶାରଣ୍ୟ ଯୋଉ ସଭା ବସିଥିଲା ସଭାରେ ନାରଦଙ୍କୁ ଦିଆଯାଇଥିଲା ଦାୟିତ୍ୱ, କାହିଁକି ନାରଦଙ୍କୁ ଦିଆଯାଇଥିଲା ଦାୟିତ୍ୱ, ସେଇ ଫଳଟାକୁ ଆଣିକି ଏଇ ବ୍ରାହ୍ମଣକୁ ଦେଇଛନ୍ତି, କାରଣ ବ୍ରାହ୍ମଣ ଫଳରେ ଯୋଉ ଛୁଆଟା ଜନ୍ମ ହବ ସେଇ ବଳିକି ପ୍ରତିହତ କରିବ। ପଛେ ପଛେ ଆସିଛି ଯୁଗ ପୁରୁଷ କରି ଗଳି ଚାହିଁଲା, ଖରା ଦେବର୍ଷି ତମେ ଏଇଠି ଫଳ ଦେବ, ମୁଁ ଦେଖିବି ତମର ଉଦ୍ଦେଶ୍ୟ କେମିତି ଚରିତାର୍ଥ ହବ, ଏପରି ସଜାଇଲା ଖଳକି
କଳି ବିଚାର କଲା ପୁରା କାହା ପାଖକୁ ଯିବି ବ୍ରାହ୍ମଣୀ ପାଖରେ ଯାଇ ପହଞ୍ଚିଲା ଧୁନ୍ଧୁରୀ ପାଖରେ ଦ୍ୱାରଦେଶରେ ଠିଆ ହେଇ ଡାକିଲା ବୋଲେ ମା ନାଇଁ ସମୟ ନାଇଁ ମା ଘରେ କି ଅଛ ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।